ହେଲା ରୁଟି ଆଉ ଏଇଟା ହେଲା ଛେନାପୋଡ଼। ଭାଇ, ଘାଣ୍ଟଟା ଖାଇବା କେତେ ଟେଷ୍ଟ। ପହଞ୍ଚିଯିବା। ଏଇଟା କୋଉଠି ହେଲା? ହେଲା ତ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ତ ମୁଁ ଆଗ ବ୍ଲଗ୍ ଏଇଠୁ ହିଁ ଏଣ୍ଡ କରିଥିଲି। ତ ଆମେ ଭୁବନେଶ୍ୱର ପହଞ୍ଚି ଗଲୁ ଆଉ ଭାଇ ହେଲା ମୋ ଭାଇ। ତ ସେ ଯେହେତୁ ଭୁବନେଶ୍ୱରରେ ରହେ, ତ ତାକୁ ଆମେ କହିଥିଲୁ କି ତୁ ଟିଫିନ୍ ନେଇ ଆସିବୁ। ଆଉ ଯାହା ବେଲେ ମାନେ ଓଡ଼ିଶା ଖାଇବା, ତାର ଗୋଟେ ଫିଲିଙ୍ଗସ୍ ମାନେ ଅଲଗା। ତ ସେଥିପାଇଁ ଆମେ ତାକୁ କହିଥିଲୁ ନେଇ ଆସିବୁ। ଆଉ ଭୁବନେଶ୍ୱର ପାଖାପାଖି 9ଟା ବେଳେ ଗାଡ଼ି ପହଞ୍ଚିଥିଲା। ଆଉ ତାର ଭଣଜା ସହିତ ବି ଦେଖା ହେଇଯିବ, ପ୍ଲସ୍ ଆମର ବି ମାନେ ଟିଫିନ୍ ଖିଆ ହେଇଯିବ। ତ ସେ କ'ଣ କ'ଣ ନେଇକି ଆସିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ନା। 먹어봐. 어려워. ଏ ସୁନୁ କରିଦେଲା ତାକୁ। ପଳା ଦେଇଛନ୍ତି। ଏଇଟା ହେଲା ଘାଣ୍ଟ ତରକାରୀ। କେତେ ଦିନ ପରେ ଖିଆ ହେଉଛି। ଏଇଟା ହେଲା ଆଳୁ କଷା, ଏଇଟା ଆଳୁ ଚପ୍, ଏଇଟା ଆଳୁ କଷା, ଆଉ ଇଏ ହେଲା ରୁଟି ଆଉ ଏଇଟା ହେଲା ଛେନାପୋଡ଼। ଭାଇ, ଘାଣ୍ଟଟା ଖାଇବା କେତେ ଟେଷ୍ଟି ପୁରା। ଘାଣ୍ଟ କି? ଏ ରୋଟି ନିଅ। ଓଡ଼ିଶା ଯାହା ବି ହେଲେ ଓଡ଼ିଶା। କଣଟା ଭିତରେ ଅଛି? ମୋର ଗୋଟେ ମାମୁଁ ରକେଟ ଆଣିଛନ୍ତି। ତାକୁ ଦେଖାଅ, କହିବ। ତ ଏ ଘାଣ୍ଟ ଆଉ ରୁଟି ବହୁତ ଟେଷ୍ଟି ନା? ଏବେ ଓଡ଼ିଶା ଖାନା ଆଉ। ତ ଫାଇନାଲି ବାଲେଶ୍ୱର ପହଞ୍ଚିଯିବା। ଏଇଟା କୋଉଠି ହେଲା? ମାଲପୁଣା ହେଲା। ତ ଏବେ ବାଲେଶ୍ୱର ହେଇଯିବ। ବହୁତ ବହୁତ ଜଲ୍ଦି ମାନେ ଆସି ପହଞ୍ଚିଗଲେ। ବାବା, ଚାଲ ବାବା। Come on, babe. ଭଲ ଲାଗିବ। ଲୋକମାନେ ଲୋକ ଅଛନ୍ତି। ଚାଲେ। ମୁଁ ସାଇକେଲ। ହଉ। ବାଇ ବାଇ। ତ ସାଙ୍ଗମାନେ, ଆପଣ ଲକ୍ଷ୍ୟ କରନ୍ତୁ, ମାନେ ତାର ନା ଘରକୁ ଯିବାର ଯୋଉ ଏକ୍ସାଇଟମେଣ୍ଟ, ମାନେ ସିଏ ପୁରା ଏଇଠି ହିଁ ଦେଖାଯାଉଛି। ତ ଆମମାନେ ଯାଉଛୁ ବାଲେଶ୍ୱର ଷ୍ଟେସନରେ ହିଁ। ତ ଆପଣମାନେ ମାନେ ଯୋଉମାନେ ବାଲେଶ୍ୱରରୁ ଅଛନ୍ତି, ତ ସେମାନେ ରିଲେଟ୍ କରିପାରୁଥିବେ। ବହୁତ ଦିନ ପରେ ନିଜ ଜାଗା ଦେଖିଲେ ନା ଗୋଟେ ମାନେ ଅଲଗା ଫିଲ୍ ହୁଏ। ତ ମୁଁ ବି ଅନ୍ୟମାନଙ୍କ ବ୍ଲଗ୍ ଦେଖିଲେ ନା, ହୁଏତ ବାଲେଶ୍ୱରର କୌଣସି ଜିନିଷ ଦେଖିଦେଲେ ମୋତେ ବି ବହୁତ ମାନେ ଲାଗେ ଯେ ଖାସ୍ ମୁଁ ଏଇ ଜାଗା ଦେଖିଛି, ଏଇ ଜାଗା ଯାଇଛି। ମାନେ ଯାହା ବି ହେଲେ ନିଜ ଏରିଆ, ନିଜ ମାନେ ସିଟି, ତାର ଗୋଟେ ଚାର୍ମ ବହୁତ ହି ଅଲଗା। ତ ଆପଣମାନେ ରିଲେଟ୍ କରିପାରୁଥିବେ ମାନେ ମୋର ଫିଲିଙ୍ଗସଟାକୁ। ତ ଆମମାନେ ଯାଉଛୁ। ତ ମୋର ମାମୁଁ ଆସିଛନ୍ତି, ମାନେ ମୋ ମାମୁଁ, ତାକୁ ଦେଖା କରିବା ପାଇଁ ଛୁଆକୁ। ତୁ କଥା କହୁଥିଲୁ କାହିଁ? ସେ କହିଥାନ୍ତା। ତୁ ନମ କଲୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସେ ଥିଲେ ମୋ ମାମୁଁ। ଆଉ ବେଶୀ କିଛି ମୁଁ ଭିଡ଼ିଓ ମାନେ ବନେଇନି, କାହିଁକିନା ଆସିଲା ପରେ ମାନେ କ'ଣ ଷ୍ଟେସନ ବାହାରକୁ ଆସିଲା ମାନେ ଖାଲି କ'ଣ କ'ଣ ଖାଇବୁ, ଗୁପଚୁପ୍, ଦହିବରା ଏସବୁ ମାନେ ଗୋଟେ ଇଚ୍ଛା ଥାଏ। ତ ସେଥିପାଇଁ ଆମେ ପାଖାପାଖି କୁରୁଡ଼ା ମାନେ ଘରକୁ ହିଁ ଯାଉଥିଲୁ ଆଉ କୁରୁଡ଼ାରେ ହିଁ ମୋତେ ଏଇ ଗୁପଚୁପଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଇଟା କୁରୁଡ଼ା ଛକରେ ହିଁ ଏ ଗୁପଚୁପଟା ଆଉ ଟେଷ୍ଟ ମାନେ ସାଙ୍ଗମାନେ ବହୁତ ପୁରା ଜବରଦସ୍ତ ଟେଷ୍ଟ। ମାନେ ନନ୍ ଓଡ଼ିଆ ଲୋକ ତ ବହୁତ ବଢ଼ିଆ ଟେଷ୍ଟ। ତ ଆପଣମାନେ ଦେଖନ୍ତୁ, ଗୁପଚୁପ୍ ଦେଖିକିନା ଆପଣଙ୍କ ପାଟିରୁ ନିହାତି ଭାବରେ ପାଣି ଆସୁଥିବ। ତ ଫାଇନାଲି ଆମମାନେ ଘରେ ପହଞ୍ଚି ଯାଇଛୁ। ଆଉ ଦିନ ଥିଲା ଆମେ ପହଞ୍ଚିଥିଲୁ, ତ ଏବେ ସନ୍ଧ୍ୟା ହେଲାଣି, ତ ସେ ମୁମେଣ୍ଟ ମୁଁ ଆଉ କ୍ୟାପଚର କରିପାରିନି। ତାପରେ ଦେଖନ୍ତୁ, ଇଏ ହେଲେ ମୋ ଦିଅର ଆଉ ଇଏ ମା ଆଉ ବାପା। ଆଉ ରାତିରେ ମାନେ ସାନ ବାପା, ସାନମା ସେମାନେ ବି ମାନେ ଆସୁଛନ୍ତି, ଯେହେତୁ କାଲି ସଙ୍ଗୀତ ଆଉ ଆମର ମେହେନ୍ଦୀ ଅଛି, ତ ସମସ୍ତେ ଆଜି ହିଁ ଆସିକି ପହଞ୍ଚିଯିବେ। ଆଉ ତ ସେମାନେ ପୁରୀ ମାନେ ଡାଇରେକ୍ଟ ଆସିକିନା ଭୁବନେଶ୍ୱରରୁ ଡାଇରେକ୍ଟ ପୁରୀ ଯାଇଛନ୍ତି, ପୁଣି ପୁରୀରୁ ଆସିବେ। ତ ଆମମାନଙ୍କର ଆଜି ଶୋଇଲା ବେଳକୁ ବହୁତ ହି ଲେଟ୍ ହେବ, କାହିଁକିନା ସେମାନେ ଆସି ପହଞ୍ଚୁ ପହଞ୍ଚୁ ରାତି 12ଟା କି 12:30 ହେଇଯିବ। ଆଉ ତ ସେଥିପାଇଁ ନା ଆମେ ସେମିତି ସବୁ କଥା ହେଉଥିଲୁ, ଯାହା ବି ହେଲେ ମାନେ କ'ଣ ପିନ୍ଧିବା କ'ଣ ନାହିଁ। ତ ଯାହା ଯାହା ସବୁ ଅନଲାଇନ୍ ଅର୍ଡ଼ର ମାନେ ହେଇଥିଲା, ତ ସେଗୁଡ଼ା ସବୁ ମା ଆଣିକି ଦେଖାଉଥିଲେ, ଏମିତିକା ଏମିତିକା, ଏଇଟା ବାପା ପିନ୍ଧିବେ, ଏଇଟା କକା ପିନ୍ଧିବେ, ତ ଏମିତିକା କହିକିନା ତ ଆମମାନେ ସବୁ ଜିନିଷ ଦେଖୁଥିଲୁ। ଏମିତିକା ଡିସ୍କସନ୍ ଚାଲିଥିଲା, କିଏ କେଉଁ ଶାଢ଼ୀଟା ପିନ୍ଧିବ, କ'ଣ କରିବ, ଏମିତିକା। ଆଉ ନଣନ୍ଦ ବି ମୋର କିଛିଟା ଶାଢ଼ୀ ପଠେଇଥିଲେ, ମାନେ ସବୁ ଯେଉଁ ଥିମ୍ ହେଇଛି ନା, ଗ୍ରୀନ୍ କଲର୍, ୟେଲୋ କଲର୍, ତ ସେ ବି ସବୁ ଶାଢ଼ୀ କିଛି ପଠେଇଥିଲେ। ତ ଯାହାକୁ ଯେଉଁଟା ଭଲ ଲାଗିବ ବାସ୍ ଅଲ୍ଟରନେଟ୍ କରିକି ସବୁ ପିନ୍ଧିବା ବୋଲି ଏମିତିକା ସବୁ ଆମର କଥାବାର୍ତ୍ତା ଚାଲିଥିଲା। ଆଉ ଏସବୁ କୁର୍ତ୍ତା ମା ଆଇରନ୍ ଦେଇକି ରଖିଥିଲେ ବାପାଙ୍କର, ତ ସେଇଟା ଆଣିକିନା ସେ ଦେଖୁଥିଲେ କିଏ କୋଉଟା ପିନ୍ଧିବ, କ'ଣ କରିବ, ଏମିତିକା ହିଁ। ତ କହିଲେ କି ତୁ କିଛି ପିନ୍ଧିବୁ କି, ମାନେ ହଜବେଣ୍ଡକୁ କହୁଥିଲେ। ତ ହଜବେଣ୍ଡ କହିଲେ କି ନାଇଁ, ମୋତେ ତ ଢିଲା ହବ, ତ ଏମିତିକା ତ ବାପା କକା ହିଁ ପିନ୍ଧି ଦିଅନ୍ତୁ। ଏମିତିକା ଆମର ସବୁ ଚାଲିଥିଲା କଥାବାର୍ତ୍ତା। ସେପଟେ ହଜବେଣ୍ଡ ବି ଚାଏ ମାଗୁଥିଲେ, ଆମେ ଆସିକି ଭାତ ହିଁ ଖାଇଥିଲୁ। ଆସିଲା ତୁ ଚାହା ଟିକେ ବନା। ଏଇଟା ପିମ୍ପଲ ହେଇଛି ପରା ଦିଏ। ଏଇଟା କ'ଣ ତୁମ ଝାଡ଼ା ହଉଛନ୍ତି ଦେଖେ। ଚା ପାଉନାହିଁ କେତେବେଳେ? ଦଉଛି, ଦଉଛି, ଦଉଛି। ସେଇଟା ଦେଇଛି। ମାସୁ, ଏଇଟା ଏଇଟା ଏଇଟା। ଏଇଟା ପାଟଟା। ବାପି, ତୁ କ'ଣ କରୁଛୁ ଲୋ? ଏଇ ଯେ ଯେ ରଖିଦେ। ତୁ ରଖିଦେ। ଭଲସେ ରଖିଦେ, ଭଲସେ ତୁ ରଖିଦେ। ରଖିଦେ, ମୁଁ ଚା କରିସାରି ମୁଁ ସବୁ କଥାବାର୍ତ୍ତା କରିବା। ସେ ସବୁ ଆସିବୁ, ରଖିଦେ ସେଥିରେ। ଏଇଟା ଜେଜେଙ୍କର, ଏଇଟା ରଖିଦେ। ସେଟା ରଖିଦେ, ଫେରି ଭିତରେ ରଖ। ଦେଖ କୋଉଟା କ'ଣ ଥିଲା ସବୁ ପାରୁଛୁ ନା ଠିକ ସେ। ଆଉ ଗୋଟେ କାଇଁ ଦିଟା ମଗେଇଥିଲା? ଏଇଟା ଦିଟା, ଏଇଟା ଗୋଟେ, ଇଏ ଗୋଟେ, ଇଏ ପେୟାର ଗୋଟେ, ଇଏ ଗୋଟେ ଖାଲି। ତ ଏମିତିକା ହିଁ କଥା। ତ ଆମମାନେ ଏବେ ବାହାରୁଛୁ, ମାନେ 8ଟା 8:30 ହେଲାଣି। ତ ଏଇଠି ପାଖରେ ମାନେ ମାମୁଁ ଘର, ମାନେ ହଜବେଣ୍ଡଙ୍କର ମାମୁଁ ଘର, ତ ସେଠି ଅଜା ଆଈ ଅଛନ୍ତି, ତ ତାଙ୍କୁ ଟିକେ ଦେଖା କରିବୁ। ଆଉ ସେଇଠି ପାର୍ଲର ଟିକେ ଅଛି। ମୋତେ ମାନେ ମୁଁ ଯେଉଁ ଚୁଟି ସାଙ୍ଗମାନେ ଷ୍ଟ୍ରେଟନିଂ କରିଥିଲି ନା କଲର୍ ପରେ, ସେ ଆକ୍ଚୁଆଲି ମାନେ ତାର ଆଉ ମାନେ ନାହିଁ, କର୍ଲ ହେଇଗଲାଣି। ତ ମୁଁ କହିଲି ଆଉ ଟିକେ ଯେଉଁ ଏମିତିକା ଟେମ୍ପୋରାରୀ ବାଲା ଷ୍ଟ୍ରେଟନର୍ କରି ମାନେ ଷ୍ଟ୍ରେଟ୍ କରିଦେବି। ତ ଯେହେତୁ ଏବେ ୱିଣ୍ଟର ଚାଲିଥିଲା ସେତେବେଳେ, ତ କିଛି ଦିନ ପଳେଇବ। Give me, give me. No, not there, not there. That is different. You keep this one there. This one. Keep it inside. Do you know what is this? What is this? Kurta. Whose kurta? Whose kurta? Whose kurta? This is for whom? JJ. ଜାଣିଛି, ଜାଣିଛି। କଣ ଜାଣିଛି? This is for you. Give it to JJ. ବାବା, ବୁନୁର ଆସ। ନା, ମୁଣ୍ଡ ପୁରା ଗୋଟେ ତାର ଗୋଟେ ନେଟ୍ ପ୍ଲାୟର ଭଲ ତାର। ନା, ମୁଁ ଏଟା ଗୋଟେ ଆରିଷ୍ଟୋକ୍ରାଟ ଗୋଟେ ଭଲ ଲାଗୁଛି। ସାଢ଼େ ଏଇଟା। ଏଇଟା। ଏ ବଢିଆ ଅଛି। ଏଇଟା ମସ୍ତି ଶାଢ଼ୀ ନା? 84। ନେଟ୍ ପ୍ଲାୟର କେମିତି ଭଲ କହିଲା, ଭଲ କମ୍ପାନୀ। ନା, ତୁ ତାର ଏଇଟା ଆଜିଓର ନା 584। ଏଇ ଯୋଉ ନେଟ୍ ପ୍ଲାୟର ଏଇଟା ନୁହେଁ, ଏଇଟା ଭଲ। ହଁ, ଏଇଟା ଆଜିଓର ନିଜ କମ୍ପାନୀ। ତୁ ଯଦି ଆଣିବୁ ତାର ବହୁତ ଶସ୍ତା। 1699 ଲେଖା ହେଇଛି। ମତେ ମୁଁ ପଡ଼ିଲା 584 ନା। ତୁମର ସୋରୁମ କବାଟ ଆଉ ଦେ, ଥଣ୍ଡା ଅଛି। କବାଟ ଆଉ ଦେ, ଥଣ୍ଡା ଅଛି। ଏଇଟା ଏଇ ଦେଖ, ୟାର କେତେ କଣ ସ୍ମୁଥନେସ୍ ଅଛି, ଦୁଇଟା ଠିକ ସେ କରିପାରିବ। ଗୁଣ ତାହେଲେ ଠିକ ଅଛି। ତାହେଲେ ଗୁଣ ତାହେଲେ କେତେ ଫାଇନାଲାଇଜ କରିଦେବି। ଏଇଟା କଣ କରିବ? ଏଇ କବାଟ ଦିଅନ୍ତୁ ମୋର ଏଠି ଆଗକୁ। ଏଇଟା 630 ଟଙ୍କା। ଚାଲ, ଚାଲ। ହଉ, ଯିବା ରୁ। ତମେ ଯିବନି କି ତମେ? ଏଇଟା ବି ଭଲ ହେଇଛି। ପ୍ୟାଣ୍ଟ ଅଛି। ଆଉ ଗୋଟେ ଭଲ ଅର୍ଡର କରୁଛି। ଆଉ ଗୋଟେ ହାଫ୍ ଜ୍ୟାକେଟ୍ ଅର୍ଡର କରୁଛି। ସାଙ୍ଗମାନେ, ଏମିତିକା ହିଁ କଥା। ତ ଆମମାନେ ମାଆଙ୍କୁ ମୁଁ ପଚାରୁଥିଲି, ତମେ ଯିବନି କି? ତ ମା କହିଲେ, ନାଇଁ, ମୁଁ ଯିବିନି। ତ ହେଲା, ତମମାନେ ଯାଅ, ତ ଆମମାନେ ଯିବୁ, ଯାଇକି ଦେଖା କରିବ। ଆଉ ସେଇଠି ମୁଁ ବି ମୋର ଯେଉଁ ହେୟାର ଟିକେ ଷ୍ଟ୍ରେଟ୍ କରିବି, ଆଉ ତ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ଆଉ ଏସବୁ କୁର୍ତ୍ତା ନା ସେ ମାନେ ଦିଅର ମଗେଇଥିଲେ କ'ଣ ଆଜିଓରୁ, ତ ସେଇଟା ସେ ଦେଖାଉଥିଲେ। ସବୁ ୟେଲୋ, ତ ଥିମ୍ ହିସାବରେ ସବୁ ସେ ଅର୍ଡ଼ର କରିଥିଲେ। ଆଉ ଏମିତିକା ହିଁ କଥା। ତ ଏପଟେ ଇଏ ବହୁତ ହି ଏନ୍ଜୟ କରୁଛି, ଛୁନୁ ବହୁତ ଏନ୍ଜୟ କରୁଛି। ବହୁତ ଦିନ ପରେ ମାନେ ତା ଜେଜେ ମା ସହିତ ମିଶୁଛି, କାକା ସହିତ। ପୁଣି ରାତିରେ ସାନ ଜେଜେ ସାନମା ସବୁ ଆସିଯିବେ। ଆଉ ମାନେ ସବୁଠୁ ଯଦି କିଏ ବେଶୀ ଏନ୍ଜୟ କରିଥାଏ, ସେ ହେଲା ମାନେ ମୋ ପୁଅ। ସାଙ୍ଗମାନେ, ଏମିତିକା ହିଁ। ତ ଆକ୍ଚୁଆଲି ବାହାଘର ହେଲା, ମାନେ ନଣନ୍ଦ ଯେଉଁ ମୁଁ କହୁଥିଲି, ସେ ହେଲେ ମୋ ପିଉସୀ ଶାଶୁଙ୍କ ଝିଅ। ଆଉ ତ ଆମମାନେ ତାଙ୍କ ମ୍ୟାରେଜକୁ ଯାଇଛୁ, ମୋ ନିଜ ନଣନ୍ଦ ନୁହଁ। ମୋ ନିଜ ନଣନ୍ଦ ଆକ୍ଚୁଆଲି ମ୍ୟାରେଜ ହେଇସାରିଛି, ଆଉ ଜଣେ ନଣନ୍ଦ ଅଛନ୍ତି, ଆଉ ସେ ହେଲେ ମୋର ପିଉସୀ ଶାଶୁଙ୍କର ଝିଅ। ତ ଆମେମାନେ ତାଙ୍କ ମ୍ୟାରେଜକୁ ଯାଇଥିଲୁ। ତ ସାଙ୍ଗମାନେ, କାଲି ମାନେ କାଲି ହିଁ ଅଛି, ତ କାଲି ଆମେମାନେ ସକାଳେ ସବୁ ବାହାରି ଯିବୁ। ଆଉ ତ ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ, ଆଉ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ସାଙ୍ଗମାନେ। ବହୁତ ମେହନତ କରିବାକୁ ପଡ଼ୁଛି ଗୋଟେ ଭିଡ଼ିଓ ସୁଟ୍ କରିକିନା ଏଡ଼ିଟିଂ ପାଇଁ। ଆଉ ଏମିତିକା ହିଁ କଥା ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ନିଜ ଚ୍ୟାନେଲ୍ ଭାବିକିନା ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ନା ଆମମାନଙ୍କୁ ବହୁତ ମୋଟିଭେଟ୍ ହୁଏ ଭିଡ଼ିଓ ଟିକେ ବନେଇବା ପାଇଁ। ସାଙ୍ଗମାନେ, ରହୁଛି, ବାଏ ବାଏ।